ବହୁତ ଦିନ ପରେ ଭାଇ ଭଉଣୀଙ୍କର ହେଲା ମିଳନ। ହଠାତ୍ ଆମେ କାହିଁକି ଓଡ଼ିଶା ବାହାରିଲୁ? ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଯେହେତୁ ମୋ ମଝିଆ ଶାଶୁଙ୍କର ଡେଥ୍ ହେଇଯାଇଛି, ସେଥିପାଇଁକା ଆମକୁ ଟିକଟ ମିଳିନଥିଲା। ଆମେ ଜେନେରାଲ ଟିକଟରେ ଚାଲି ଆସିଥିଲୁ ଖଡ଼ଗପୁରରୁ ଭୁବନେଶ୍ୱର ଡାଇରେକ୍ଟ ଟିକଟ ଥିଲା। ସେହି ସମୟରେ ଆମେ ୱେଟ୍ କରିବାକୁ ପଡ଼ିଥିଲା, ଯେହେତୁ ଟ୍ରେନ୍ ଲେଟ୍ ଥିଲା। ତାପରେ ମୋ ପୁଅକୁ ଆମେ କହିଦେଇଥିଲୁ ଭୁବନେଶ୍ୱରରେ ବର୍ଷା ହେଉଛି। ତାପରେ ଟ୍ରେନ୍ରେ ବସୁ ବସୁ ସେ ଶୋଇପଡ଼ିଥିଲା। ତାପରେ ଫାଇନାଲି ଆସି ଆମେ ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। ଦିଦି ବାଧ୍ୟ କଲା, ନାଇଁ ପିଲାକୁ ଧରିକି ରାତିରେ ଯାଅ ନାହିଁ ଗାଁକୁ। ସେଥିପାଇଁକା ଆମେ ତାଙ୍କ ଘରେ ରହିବାକୁ ବାଧ୍ୟ କରିବାରୁ ଆମେ ଭୁବନେଶ୍ୱର ସେ ଗାଡ଼ି ନେଇକି ଚାଲି ଆସିଥିଲା। ତାପରେ ଭାଇ ଭଉଣୀଙ୍କର ଏତେ ଖୁସି ମଜା, ମୁଁ ବା କ'ଣ ବାଦ୍ ଦେବି, ସେଥିପାଇଁକା ତା ସାଥିରେ ବାଧ୍ୟ ହେଇକି ଚାଲି ଯାଇଥିଲି ତା ଘରକୁ। ତାପରେ ରାତିରେ ଆମେ କ'ଣ କଲୁ ଆଉ ତା ପୂର୍ବଦିନ ଆମେ ରିଟର୍ଣ୍ଣ ହେଲୁ ନା ନାହିଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାପଡ଼ିବ। ତାପରେ ଭାଇ ଭଉଣୀଙ୍କର ଖୁସି ମଜା ଦେଖିକିରି ବହୁତ ମୋତେ ଖୁସି ଲାଗୁଥିଲା। ମୋ ପିଲାଦିନ ମନେ ପଡ଼ୁଥିଲା। ତାପରେ ମୋ ଦିଦି ପନିର ବଟର ମସଲା, ଚାଉମିନ, ତାପରେ ରୋଲ୍, ତା ସହିତ ଘୁଗୁନି, ବରା ସବୁ ଅର୍ଡ଼ର କରିଦେଇଥିଲା। ଆମେ ଖାଇଲୁ। ମୋ ପୁଅ ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ କରିଦେବ, କାରଣ ତା ବଡ଼ ମମିକି ସେ ବହୁତ ଭଲ ପାଏ। ଆମ ଅପେକ୍ଷା ସେ ତା ପାଖରେ ରହିବାକୁ ପସନ୍ଦ କରେ। ତାପରେ ମୋ ମମି ଆମକୁ ଦେଖା କରି ଆସିଥିଲା। ତା ଦେହ ବହୁତ ଖରାପ ଅଛି। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖାହେବ।